ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣକୁ ନେଇ ଭୂମି ପୂଜନ କରାଯାଉଛି। ସାରା ଦେଶରେ ଖୁସିର ମାହୋଲ ରହିଛି। ଇତିମଧ୍ୟରେ ଲୋକସଭା ସାଂସଦ ଏବଂ ଅଲ୍ ଇଣ୍ଡିଆ ମଜଲିସ୍ ଇତିହାଦୁଲ ମୁସଲିମିନ ପ୍ରମୁଖ ଅସଦୁଦ୍ଦିନ ଓୱେସୀ ଏକ ଟ୍ୱିଟ୍ କରିଛନ୍ତି, ବାବରି ମସଜିଦ ଥିଲା, ଅଛି ଏବଂ ରହିବ ଇନଶାଆଲ୍ଲାହ। ଏହାସହ ହାସ୍ଟ୍ୟାଗ୍ ଦେଇ ବାବରି ଜିନ୍ଦା ହେ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଗତ ବର୍ଷ ନଭେମ୍ବର ମାସରେ ସୁପ୍ରିମକୋର୍ଟ ରାୟ ମନ୍ଦିର ସପକ୍ଷରେ ଆସିବା ପରେ ଆଜିର ଦିନଟି ଅର୍ଥାତ୍ 5 ଅଗଷ୍ଟ ଅଯୋଧ୍ୟାରେ ରାମ ମନ୍ଦିରର ଭୂମି ପୂଜନ ସବ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ରହିଛନ୍ତି। ଗୋଟିଏ ପଟେ ବହୁ ନେତା ସାଂସଦ ତଥା ବିଭିନ୍ନ ବର୍ଗରୁ ଭୂମି ପୂଜନକୁ ସ୍ୱାଗତ କରୁଥିବା ବେଳେ ଅନ୍ୟପଟେ ବିରୋଧର ସ୍ୱର ଶୁଣିବାକୁ ମିଳିଛି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଅଯୋଧ୍ୟା ଭୂମି ପୂଜନରେ ଯୋଗ ଦେବା ନେଇ ଓୱେସୀ ବିରୋଧ କରିଥିଲେ। ଭୂମି ପୂଜନର ଠିକ୍ ଗୋଟିଏ ଦିନ ପୂର୍ବରୁ ଅଲ୍ ଇଣ୍ଡିଆ ମୁସଲିମ ପର୍ସନାଲ ଲ ବୋର୍ଡ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ଏହି ଟ୍ୱିଟ୍ରେ ବାବରି ମସଜିଦ ସବୁବେଳେ ମସଜିଦ ହୋଇ ରହିବ ବୋଲି କୁହାଯାଇଛି। ଏହାସହ ହାଇଆ ସୋଫିଆ ଏହାର ଏକ ବଡ଼ ଉଦାହରଣ ବୋଲି ଲେଖାଯାଇଛି। ଅନ୍ୟାୟପୂର୍ଣ୍ଣ, ଦମନକାରୀ ଏବଂ ଲଜ୍ଜାଜନକ ଭାବରେ ଭୂମିର ଅଧିକାର କରିବା ଦୁର୍ଭାଗ୍ୟଜନକ ସହ ବହୁ ସଂଖ୍ୟକ ତୁଷ୍ଟିକରଣ ଫଇସଲା ଫଳରେ ଏହାର ସ୍ଥିତି ପରିବର୍ତ୍ତନ କରାଯାଇପାରିବ ନାହିଁ। ମନ ଦୁଃଖ କରନ୍ତୁ ନାହିଁ, ସ୍ଥିତି ସବୁବେଳେ ସମାନ ରହେ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ଏଭଳି ଟ୍ୱିଟ୍କୁ ନେଇ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ଜଣାଯାଇଛି। ବହୁ ବର୍ଗର ଲୋକେ ଏହିଭଳି ଟ୍ୱିଟ୍କୁ ନେଇ ନିନ୍ଦା କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ଏହିଭଳି ଟ୍ୱିଟ୍ କେତେ ଦୂର ଯଥାର୍ଥ ତାହା ଆପଣମାନେ ଚିନ୍ତା କରନ୍ତୁ। ହାଇଆ ସୋଫିଆ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ। ଶୁଣିବାକୁ ମିଳେ ଯେ ହାଇଆ ସୋଫିଆ ନିର୍ମାଣ ଏକ ଚର୍ଚ୍ଚ ରୂପରେ କରାଯାଇଥିଲା। 1434ରେ ମୁସଲମାନମାନେ ଏହା ଉପରେ କବ୍ଜା କରିଥିଲେ ଏବଂ ଏହା ଏକ ମସଜିଦ୍ ବୋଲି ଦାବି କରିଥିଲେ। ସେତେବେଳର ରାଷ୍ଟ୍ରପତି ଏଦରଗନ୍ ଏହାକୁ ଏକ ମ୍ୟୁଜିୟମ ଭାବରେ ପରିଣତ କରିଦେଇଥିଲେ। ବର୍ଷ ବର୍ଷ ଧରି ବିବାଦ ଲାଗି ରହିଥିବା ପରେ ତୁର୍କୀର ରାଷ୍ଟ୍ରପତି ଗତ ଜୁଲାଇ 2020ରେ ଏହାକୁ ମ୍ୟୁଜିୟମରୁ ପରିବର୍ତ୍ତନ କରି ମସଜିଦ୍ ଭାବରେ ଘୋଷଣା କରିଥିଲେ। ତେଣୁକରି ଅଲ୍ ଇଣ୍ଡିଆ ମୁସଲିମ ପର୍ସନାଲ ଲ ବୋର୍ଡ ରାମ ମନ୍ଦିରକୁ ନେଇ ହାଇଆ ସୋଫିଆ ଏକ ଉଦାହରଣ ବୋଲି ଦର୍ଶାଇଛି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ଯେ ଏହିଭଳି ଯୁକ୍ତି କେତେ ଦୂର ଠିକ୍ ଅବା ଭୁଲ।